ଶାନ୍ତି। ଆଜି 27 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା, ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଚୈତନ୍ୟ ଅବସ୍ଥାରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ନିଃସଂକଳ୍ପ ଅବସ୍ଥାକୁ ଚାଲିଯିବା ବା ନିଦରେ ଶୋଇପଡ଼ିବାକୁ ଯୋଗ କୁହାଯିବ ନାହିଁ। ପ୍ରଶ୍ନ: ତୁମକୁ ଆଖି ବନ୍ଦ କରି ଯୋଗରେ ବସିବାକୁ କାହିଁକି ମନା କରାଯାଉଛି? ଉତ୍ତର: ଯଦି ତୁମେ ଆଖି ବନ୍ଦ କରି ଦୋକାନରେ ବସିବ, ତେବେ ଦୋକାନରୁ ସବୁ ଜିନିଷ ଚୋରି କରି ନେଇଯିବେ। ମାୟା ଚୋର ବୁଦ୍ଧିରେ କିଛି ବି ଧାରଣା କରାଇ ଦେବ ନାହିଁ। ଯଦି ଆଖି ବନ୍ଦ କରି ଯୋଗରେ ବସିବ, ତେବେ ଏଭଳି ନିଦ ଆସିଯିବ, ଯାହାକି ଜଣାପଡ଼ିବ ନାହିଁ। ସେଥିପାଇଁ ଆଖି ଖୋଲା କରି ଯୋଗରେ ବସିବାକୁ ହେବ। କର୍ମଧନ୍ଦା କରିବା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏଥିରେ ହଠଯୋଗର କୌଣସି କଥା ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଗୃହସ୍ଥ ବ୍ୟବହାରକୁ ସମ୍ଭାଳିବା ସହିତ ବୁଦ୍ଧିରେ ବାବାଙ୍କ ସାଥିରେ ଯୋଗ ରଖିବାକୁ ହେବ। ଏଥିରେ ଅବହେଳା କରିବାର ନାହିଁ। ପବିତ୍ରତାର ଧାରଣା ଦ୍ୱାରା ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। 2 ନମ୍ବର, ଯୋଗର ଯାତ୍ରା ଏବଂ ପାଠପଢ଼ାରେ ହିଁ ରୋଜଗାର ଜମା କରିବା ହୋଇଥାଏ। ଧ୍ୟାନରେ ଯିବା ବା ସାକ୍ଷାତକାର କରିବା ଭ୍ରମଣ କରିବା ସହିତ ସମାନ, ତେଣୁ ଏଥିରେ କୌଣସି ଲାଭ ନାହିଁ। ଯେତେ ଦୂର ସମ୍ଭବ ସଜାଗ ରହି ବାବାଙ୍କୁ ମନେ ପକାଇ ନିଜର ବିକର୍ମ ବିନାଶ କରିବାକୁ ହେବ। ବରଦାନ: ଶ୍ରେଷ୍ଠ ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି କରୁଥିବା ସମସ୍ତଙ୍କର ସହଯୋଗୀ ହୁଅ। ଯୋଗର ଅର୍ଥ ହେଲା ଶ୍ରେଷ୍ଠ ସ୍ଥିତିରେ ରହିବା, ଶ୍ରେଷ୍ଠ ସ୍ମୃତିରେ ରହିବା। ମୁଁ ଶ୍ରେଷ୍ଠ ଆତ୍ମା, ଶ୍ରେଷ୍ଠ ପିତାଙ୍କର ସନ୍ତାନ ଅଟେ। ଯେତେବେଳେ ଏହିଭଳି ସ୍ମୃତି ରହିବ, ସେତେବେଳେ ସ୍ଥିତି ମଧ୍ୟ ଶ୍ରେଷ୍ଠ ହୋଇଯିବ ଏବଂ ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ବାତାବରଣ ଆପେ ଆପେ ସୃଷ୍ଟି ହୋଇଯାଏ, ଯାହାକି ଅନ୍ୟମାନଙ୍କୁ, ଅନେକ ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ। ଯେଉଁଠାରେ ବି ତୁମେ ଆତ୍ମାମାନେ ଯୋଗଯୁକ୍ତ ହୋଇ କର୍ମ କରିଥାଅ, ସେଠିକାର ବାତାବରଣ, ବାୟୁମଣ୍ଡଳ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସହଯୋଗ ଦେଇଥାଏ। ଏହିଭଳି ସହଯୋଗୀ ଆତ୍ମାମାନେ ବିଶ୍ୱର ଏବଂ ବାବାଙ୍କର ପ୍ରିୟ ହୋଇଯାଆନ୍ତି। ସ୍ଲୋଗାନ: ଅଚଳ ସ୍ଥିତିର ଆସନ ଉପରେ ବସିଲେ ହିଁ ରାଜ୍ୟ ସିଂହାସନ ମିଳିବ। ଅଚଳ ସ୍ଥିତିର ଆସନ ଉପରେ ବସିଲେ ହିଁ ରାଜ୍ୟ ସିଂହାସନ ମିଳିବ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ, ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।